ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ବର୍ତ୍ତମାନ ଗୋଟେ ଗେମ୍ ଖେଳିବା, ହେଲା ବର୍ତ୍ତମାନ ଗୋଟେ ଗେମ୍ ଖେଳିବା। ସେ ଗେମ୍ ତୁମକୁ କେମିତି ଲାଗିବ ଖେଳ ସରିଲା ପରେ ଜଣେଇବ, ହେଲା। ପ୍ରଥମେ ଗେମ୍ ଖେଳିବା ପୂର୍ବରୁ ଆମେ ଖେଳର ନିୟମ ଜାଣିବା କି ନାହିଁ? ତ ଖେଳର ନିୟମ ପ୍ରଥମେ ଜାଣିନେବା। ଖେଳର ନିୟମ, ତୁମମାନଙ୍କ ଭିତରୁ ଏଇଟା ଗୋଟେ ଟିମ୍, ଏପଟେ ଗୋଟେ ଟିମ୍, ହେଲା। ପ୍ରତ୍ୟେକ ଟିମ୍ର ଜଣେ ଜଣେ ଲିଡର୍ ହେବ, ଠିକ୍ ଅଛି। ତୁମ ଟିମ୍ରୁ କିଏ ଲିଡର୍ ହେବ ହାତ ଟେକ, ଏପଟେ ଆଗକୁ ଆସ। ତୁମ ଟିମ୍ରୁ କିଏ ଲିଡର୍ ହେବ ହାତ ଟେକ, ଜଣେ ହାତ ଟେକ। ତ ବର୍ତ୍ତମାନ ଖେଳର ନିୟମ ହେଉଛି, ସେ ଖେଳଟା ଖେଳୁଛେ ଆମେ କ'ଣ ଦଳଗତ ଭାବେ କିପରି କାର୍ଯ୍ୟ କରିବା, ବୁଝିଲ। ତ ପ୍ରଥମେ ଜଣେ ବଲ୍ଟିକୁ ପଛପଟେ ନେଇକି ଯିବ, ପୁଣି ଆଣିକି ପଛପଟେ ଦେବ। ଯେମିତି ମୁଁ ଫାଷ୍ଟ କରିକି ଦେଖେଇ ଦେଉଛି, ହେଲା, ଏମିତି ପଛପଟେ, କିନ୍ତୁ ପଛ ଟଚ୍ ହେବ ନାହିଁ, ହେଲା। ଏମିତି ନେଇକି ଯିବ ଦୌଡ଼ିକି, ପୁଣି ଆଉ ଗୋଟେ ପ୍ଲେୟାର୍କୁ କ'ଣ କରିବ ଦେବ, ଏମିତି, ହେଲା। ପଛପଟେ ସେ ପୁଣି ନେଇକି ଯିବ ଆସିବ, ହେଲା। ଦୁଇ ଟିମ୍ ଏମିତି କରିବ, ଯେଉଁ ଟିମ୍ ପ୍ରଥମେ କରିବ ସିଏ କ'ଣ ହେବ, ୱିନର୍ ହେବ, ବୁଝିପାରିଲ ନା ନାହିଁ? ତ ଦେଖିବା କେଉଁ ଟିମ୍ ପ୍ରଥମେ ଫାଷ୍ଟ ହେଉଛି, ବୁଝିଲ। ଆଉ ଦୁଇ ଜଣ ଦିଆହେଲା, ହେଲା। ଜଣେ ଏଠି ଗଲା ବେଳକୁ ଆଉ ଜଣେ ଯାଅ, ତୁମେ ଯେତେବେଳେ ଖେଳୁଥିଲ କାହିଁକି ହାରିଗଲ, ତମେ କହୁନ, ତମେ ନା କାହିଁକି ହାରିଗଲ, ଆସ ଏଇଠି, କାହିଁକି ହାରିଗଲ, କାହିଁକି ସେମାନେ କାହିଁକି ଜିତିଗଲ? ତୁମର ସାଥୀ ତୁମକୁ ସାଥ ଦେଲେନି। ଆଚ୍ଛା ଭବ, ଏଇଠି ଆସ। ଏ ଖେଳରୁ ଆମେ କ'ଣ ଶିଖିବା ପାଇଁ ଚାହିଁବା? ଯେମିତିକି ଆମ ଗାଁର ଦଶହରା ପର୍ବ, ଯେକୌଣସି ପର୍ବ ହେଲେ ବି ଆମ ଗାଁର ସମସ୍ତ ଯୁକ୍ତି ମିଶିକି ଏକାଠି କରିବା ଚାହିଁ। ବୁଝିପାରିଲ କି ନାହିଁ? ଏଟା ହେଲା ଦଳଗତ ଭାବରେ କାର୍ଯ୍ୟ। ଯେକୌଣସି ପରିସ୍ଥିତି ହଉ, ଯେକୌଣସି ଜିନିଷ ହଉ, ଆମେ ଯଦି ପରସ୍ପରକୁ ସାହାଯ୍ୟ କରିକି ମିଳିତ ଭାବରେ ଆମେ ଖେଳ ଖେଳିବା କିମ୍ବା କାମ କରିବା, ସେଟା ଶୀଘ୍ର ହେଇପାରିବ, ବୁଝିପାରିଲ ନା ନାହିଁ? ତେଣୁ ତାଙ୍କ ଟିମ୍ର କୋଅର୍ଡ଼ିନେସନ୍ ଆଉ କୋଅପରେସନ୍ ରହିଲା, ସେଥିପାଇଁ ସିଏ ଜିତିଗଲେ, ବୁଝିଲ। ତ ବର୍ତ୍ତମାନ ଆଉ ଗୋଟେ ଖେଳ ଖେଳିବା, ହେଲା।